ଘରୋଇ ସ୍କୁଲ ଫି ବୃଦ୍ଧି ମାମଲା ରାଜ୍ୟ ସରକାରଙ୍କୁ ଜବାବ ତଲବ କଲେ ହାଇକୋର୍ଟ ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି କଟକରେ ଦୁର୍ଗାପୂଜାକୁ ନେଇ ବଡ଼ ଖବର ମୂର୍ତ୍ତିର ଉଚ୍ଚତା ଉପରେ ନାହିଁ କଟକଣା ନ ବଡ଼ ମୂର୍ତ୍ତି କରିସାରିଥିବା ପୂଜା କମିଟିକୁ ମଧ୍ୟ ଅନୁମତି ସରକାରଙ୍କ ନିୟମ ମାନି ପୂଜା କରିବାକୁ କହିଲେ ହାଇକୋର୍ଟ ମିଛ କୋଭିଡ ମୃତ୍ୟୁର ସତ୍ୟ ରହସ୍ୟ ମଲେ ଯେତେ ପୋଡ଼ା ହେଲେ ସେତେ ହିସାବ ଅଡ଼ୁଆ କଲା କିଏ ସନ୍ଦେହ ଘେରରେ ବାଲେଶ୍ୱରର କରୋନା ମୃତକଙ୍କ ସଂଖ୍ୟା ଅନୁଧ୍ୟାନ କଥା କହି ପ୍ରସଙ୍ଗକୁ ଗୋଳେଇଦେଲେ ମନ୍ତ୍ରୀ ପ୍ରତାପ ଜେନା ରାଜ୍ୟରେ ଆଜି 1982 ପଜିଟିଭ ଚିହ୍ନଟ କ୍ୱାରେଣ୍ଟିନ୍ରୁ 1156 ସ୍ଥାନୀୟ ସଂକ୍ରମଣ 826 ଖୋର୍ଦ୍ଧାରୁ ସର୍ବାଧିକ 300 ଚିହ୍ନଟ ରାଜ୍ୟରେ ପୁଣି 17 ମୁଣ୍ଡ ନେଇଛି ମହାମାରୀ ଭୁବନେଶ୍ୱର ଖଣ୍ଡଗିରିରେ ସଡ଼କ ଦୁର୍ଘଟଣା ବାଇକ୍କୁ ପିଟିଲା ଟ୍ରକ୍ ଦୁଇ ଗୁରୁତରଙ୍କୁ କ୍ୟାପିଟାଲ ମେଡିକାଲରେ ଭର୍ତ୍ତି ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଲା ପୋଲିସ ଭିଜିଲାନ୍ସ ଜାଲରେ କୋଟିପତି ଅଧ୍ୟାପକ ଆୟ ବର୍ବତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧ୍ୟାପକ ଡକ୍ଟର ଜି ନାଗେଶ୍ୱର ରାଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବ୍ରହ୍ମପୁର ପାରଳାଖେମୁଣ୍ଡି ସମେତ 6 ସ୍ଥାନରେ ରେଡ୍ ଶେଷରେ ଆଜିଠୁ 3 ଦିନ ରାଜ୍ୟରେ ଲଘୁଚାପ ବର୍ଷା 12 ଘଣ୍ଟା ମଧ୍ୟରେ ଘନୀଭୂତ ହେବ ଲଘୁଚାପ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଗଜପତିରେ 2000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ବ୍ରହ୍ମପୁରରେ ଜାରି ହେଲା ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର